ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର ସ୍ୱାର୍ଥକୁ ଦେଇ ଆହୁତି ସ୍ୱାର୍ଥ ମେଧ ଯଜ୍ଞେ ଚାରିଆଡ଼େ ନାଚ ଛାତିକୁ ମିଶାଇ ଛାତି। ମଧୁବାବୁଙ୍କର ଏହି ଦେଶୀୟ ଭାବନା ଦିନେ ଖୁବ୍ ଉଦ୍ବୁଦ୍ଧ କରିଥିଲା ଉତ୍କଳୀୟଙ୍କୁ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପରେ କଳା ସଂସ୍କୃତିରେ ସମୃଦ୍ଧ ଓଡ଼ିଶାରେ ଭାଷାର ବିକାଶ ପାଇଁ ଲାଗିପଡ଼ିଲେ ଅନେକ ମହାରଥୀ। ପ୍ରାନ୍ତୀୟ ବିରୋଧାଭାସରେ ଅଣନିଶ୍ୱାସୀ ହୋଇପଡ଼ିଥିବା ଓଡ଼ିଆ ଭାଷାକୁ ନେଇ ପ୍ରଗତିର ସ୍ୱପ୍ନକୁ ସାକାର କରିବା ଥିଲା ସମୟର ଆହ୍ୱାନ। ଏପରି ଏକ ଧାରାରେ ସମୟକ୍ରମେ ଓଡ଼ିଆ ସାହିତ୍ୟରେ ଆବିର୍ଭାବ ଘଟିଥିଲା ଜଣେ ବଙ୍ଗୀୟ ବ୍ୟକ୍ତିଙ୍କର। ଅନ୍ୟ ପ୍ରାନ୍ତୀୟ ଭାଷାରୁ ଅମୂଲ୍ୟ ଗ୍ରନ୍ଥ ସବୁ ଅନୁବାଦ କରି ଓଡ଼ିଆ ଭାଷା ଭଣ୍ଡାରକୁ ସମୃଦ୍ଧ କରିଥିଲେ। ଓଡ଼ିଆ ସହ ଅନ୍ୟ ଭାଷାର ସମ୍ପର୍କକୁ ସୃଜନର ସୂତାରେ ଯୋଡ଼ି ଦେଇଥିବା ଏହି ବ୍ୟକ୍ତି ଜଣକ ହେଲେ ଯୁଗଳକିଶୋର ଦତ୍ତ। ବୟସ ନଇଯାଇଥିବା ପତଳା ଚେହେରାର ଏହି ସାଧାରଣ ମଣିଷଟିଏ ଯୁଗଳ ଦତ୍ତ। ସାରା ଜୀବନ ସାହିତ୍ୟ ସାଧନାରେ ମଗ୍ନ ଏହି ସାରସ୍ୱତ ସ୍ରଷ୍ଟା ଜଣକ ଜୀବନ ସଂଘର୍ଷ ଭିତରେ ଆଗକୁ ଚାଲିଛନ୍ତି। ସାହିତ୍ୟ ସଂସ୍କୃତିର କଥା କହିଲେ ସେ ସବା ଆଗରେ। ବାଟରେ ଘାଟରେ ସାହିତ୍ୟ ଖଟିରେ କି କେଉଁ ବହି ଦୋକାନରେ ଯୁଗଳଙ୍କୁ ଦେଖିବାକୁ ମିଳେ ଅନେକ ସମୟରେ। ପିଲାଦିନେ ବହିପଢ଼ାର ନିଶାରୁ ସାହିତ୍ୟ ପ୍ରତି ଅନୁରାଗ ବଢ଼ାଇଥିବା ଯୁଗଳ ସତେ ଯେମିତି ଆଜି ପାଲଟିଛନ୍ତି ବୟସ୍କ ଶିଶୁଟିଏ। ଲେଖକ ଜୀବନ ଯନ୍ତ୍ରଣା କହିଲେ ଗୋଟିଏ କଥା କହିବି, ମୁଁ ତ ଲେଖୁଥିଲି, ପଠାଇବା ପାଇଁ ହେବ ଡାକଟିକି, ସେତେବେଳେ ଏନଭଲପ୍ ଦାମ ଥିଲା 2 ଅଣା, ସେ 2 ଅଣା ପଇସା ମୋତେ ମିଳୁନଥିଲା। ବାପାଙ୍କୁ ତ କହିପାରିନି, ମାଆଙ୍କୁ ଯେ କହିଲି, ମାଆ ମୋତେ ଗୋଟେ ଟଙ୍କା ମାସକୁ ଦିଅନ୍ତାନି, ମୁଁ ଏଇ ଚିଠି ଲେଖା ପଠାଉଛି, 2 ଅଣା ହେଲେ 5-6ଟା ପଠାଇବି। ମାଆ ସହିତ ବାପାଙ୍କୁ କହିଲେ, ମୁଁ ଆରପର ଘରେ ଶୋଇଥାଏ। ବାପା କହିଲେ, ଟଙ୍କାଟେ ମାନେ ଆମର ତ 2 ଦିନର ପରିବା ଖର୍ଚ୍ଚ, କ'ଣ ତାକୁ ମୁଁ ଟଙ୍କାଟେ ତାକୁ ଦେବି? ଆଉ ମୁଁ ଏମିତି ଶୁଣି ପକାଇଲି, ସକାଳୁ ବାପାଙ୍କୁ ମୁହଁ ଦେଖାଇଲି, ମାଆଙ୍କୁ କିଛି କହିଲିନି, ଆଉ ଟଙ୍କା ମାଗିଲିନି, କିନ୍ତୁ କେମିତି ଲେଖା ପଠାଇବି ଆପଣ ବିଶ୍ୱାସ କରିବେନି। ସେତିକିବେଳକୁ ମୋ ଭାଗ୍ୟକୁ ସେତେ ଇଲେକ୍ସନ୍ ହେଉଥାଏ, କଂଗ୍ରେସବାଲାଙ୍କର ଏକ ସବୁ ତ ହେଉଥାଏ, ତାଙ୍କର ସବୁ ସ୍ଲାଇଡ଼୍ ତିଆରି ହେବ, ଯୋଡ଼ି ବଳଦ ଗୋଲାପ ଫୁଲ ଏସବୁ ହେଉଥାଏ, ମୁଁ ସେ ସ୍ଲାଇଡ଼୍ ତିଆରି କଲି। ସେତେବେଳେ 5 ଟଙ୍କା, 5 ଟଙ୍କା ମାନେ ଆଜିକାଲି 500 କି ତାଠୁ ଅଧିକା ଟଙ୍କା। ମୁଁ 4ଟା ସ୍ଲାଇଡ଼୍ କରିଦେଲି, 20 ଟଙ୍କା ମିଳିଗଲା। ଯଦି 20 ଟଙ୍କା ମିଳିଗଲା, ମୋ ଛାତିଟା କୁଣ୍ଢେ ମୋଟେ ହେଇଗଲା। ଅତ୍ୟନ୍ତ କଞ୍ଚା ବୟସରେ ବିତାଇଥିବା ଦିନଗୁଡ଼ିକୁ ନେଇ ଏହି କବିତାର ସ୍ୱର ସେ ଛାଡ଼ି ଆସିଥିବା ଅତୀତକୁ ପୁଣି ମନେ ପକାଇ ଦିଏ। ଜୀବନ ପରବର୍ତ୍ତୀ ସମୟରେ କୋଅପରେଟିଭରେ ଚାକିରି କାଳ ଭିତରେ ପ୍ରଥମେ ସମ୍ବଲପୁର, ପରେ କଟକ ଓ 1955ରେ ଭୁବନେଶ୍ୱର ବଦଳି ହୋଇ ଆସି ଏଠାରେ ମୌଳିକ ଲେଖାରେ ମନୋନିବେଶ କରିଥିଲେ ଯୁଗଳ ଦତ୍ତ। ଜୀବନରଙ୍ଗ ପତ୍ରିକାରେ ଅନୁବାଦ ଗଳ୍ପ ଲେଖି ସେ ଅନୁବାଦ ସାହିତ୍ୟର ସୂଚୀପତ୍ରକୁ ପ୍ରବେଶ କଲେ। ଆରମ୍ଭ ହେଲା ତାଙ୍କ ପାଇଁ ନୂଆ ସକାଳଟିଏ। ତାଙ୍କ ଅନୁସୃଜନର ସ୍ପର୍ଶରେ ପ୍ରଥମ ସାହିତ୍ୟ ଜୀବନର କଥା ଆଜି ବି ସ୍ମୃତିବହୁଳ ତାଙ୍କ ପାଇଁ। ଅନୁବାଦ କରିକି ଗୋଟେ ପତ୍ରିକାକୁ ପଠାଇଦେଲି କଟକ, ସେ ଜୀବନରଙ୍ଗ ବୋଲି ଗୋଟେ ପତ୍ରିକା ପଠାଇଦେଲି। ସେ ପାଇଲା ମୋତେ ତାକୁ ଛପେଇ ଦେଇକି ମୋତେ ପତ୍ରିକା ପଠାଇକି ଖଣ୍ଡେ ଚିଠି ଯାଇଛି, ସେ ମୋତେ ଚିହ୍ନି ନଥିଲେ। କହିଲେ, ଯୁଗଳବାବୁ ଆପଣ ଯେମିତି ଗପ ଦେଇଛନ୍ତି, ଏକର ଆଉ କିଛି ଭଲ ଗପ ଥାଏ, ଆମକୁ ପ୍ରତି ମାସରେ ପଠାନ୍ତୁ। ଗୋଟେ ଖୁସି ଲାଗିଲା।
ବଖରାଏ ଘର ଭିତରେ ଯୁଗଳଙ୍କ ସୃଜନର ସଂସାର, ଥାକ ଥାକ ବହି ଭିତରେ ଯୁଗଳ ଅହରହ ମଗ୍ନ ଥାନ୍ତି ନୂଆ କିଛି ଭାବିବା ଆଉ ନୂଆ କିଛି ଲେଖିବାର ଚିନ୍ତାରେ। ଚାକିରିରୁ ଅବସର ପରେ ବର୍ତ୍ତମାନର ସମୟରେ ଲେଖିବା ହିଁ ତାଙ୍କ ପାଇଁ ପାଲଟିଛି ଉଭୟ ବୃତ୍ତି ଆଉ ପ୍ରବୃତ୍ତି। ଖଣ୍ଡେ ଷ୍ଟୁଲ ଓ ଗୋଟିଏ ଟେବୁଲ ଉପରେ କିଛି କାଗଜ କଲମ ତାଙ୍କର ପାଲଟିଛନ୍ତି ସାରା ଜୀବନର ସାଥୀ। ତାଙ୍କ କଲମରେ କେତେ କେତେ ସୃଷ୍ଟି ଦେଖିଛି ନୂଆ ଆଲୁଅ। ଭାଷା ଓ ଭାବନାରେ ମୌଳିକତା ସହ ନିଜର ସୃଜନଶୀଳତା ରଖି ଶତାଧିକ ଗଳ୍ପ, କବିତା ଓ ଉପନ୍ୟାସ ଅନୁବାଦ କରି ଅନୁବାଦ ସାହିତ୍ୟରେ ବେଶ୍ ପ୍ରତିଷ୍ଠା ଅର୍ଜନ କରିଛନ୍ତି ଯୁଗଳ ଦତ୍ତ। ଓଡ଼ିଶାରେ ଯୁଗଳ ଦତ୍ତ ତାଙ୍କ ଅନୁବାଦ ଦ୍ୱାରା ବଙ୍ଗଳା ଭାଷା ସାହିତ୍ୟକୁ ଓଡ଼ିଆ ପାଠକଙ୍କ ନିକଟରେ ପହଞ୍ଚାଇବାରେ ଅନନ୍ୟ ଭୂମିକା ନେଇଛନ୍ତି। ଦୁଇ ଭାଷା ଭିତରେ ବାନ୍ଧି ଦେଇଛନ୍ତି ସମ୍ପର୍କର ସେତୁଟିଏ। ଦୀର୍ଘ ବର୍ଷ ନିରବଚ୍ଛିନ୍ନ ସାଧନା କରି 1997 ଯାଏ ସେ ଲେଖିସାରିଥିଲେ 60ରୁ ଉର୍ଦ୍ଧ୍ୱ ଅନୁବାଦ ପୁସ୍ତକ। ଆଉ ଏହି ବର୍ଷ ହିଁ ବିମଳ ମିତ୍ରଙ୍କ ଆସାମୀ ହାଜିର ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଜନଗଣ ମନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଗୋଟିଏ ବର୍ଷରେ 2-2 ପୁରସ୍କାର ତାଙ୍କ ପାଇଁ ସାରସ୍ୱତ ସ୍ୱୀକୃତିର ନୂଆ ପରମ୍ପରା ସୃଷ୍ଟି କରିଥିଲା। ମୋ ସେ ଆସାମୀ ହାଜିର ବହି ବିମଳ ମିତ୍ରଙ୍କର ସେଇଟା କେନ୍ଦ୍ର ସାହିତ୍ୟ ପାଇଲି। ସେହି ବର୍ଷ ଓଡ଼ିଶା ସାହିତ୍ୟ ଏକାଡେମୀର ମଧ୍ୟ ତାଙ୍କ ନିର୍ବାଚିତ ହେଉଥିଲେ। ତାଙ୍କର ଜନଗଣ ମନ ବହିଟା ମୁଁ ଓଡ଼ିଶା ସାହିତ୍ୟ ଏକାଡେମୀ ପାଇଲି। ମାନେ 1997 ଯୋଡ଼େ ସାହିତ୍ୟ ଏକାଡେମୀର ପାଇବା ମୋତେ ମୋ ଜୀବନରେ ଗୋଟେ ବଡ଼ ଜିନିଷ। ହିନ୍ଦୀ, ବଙ୍ଗଳା ଆଉ ଇଂରାଜୀ ଭାଷାରୁ ଅନୁବାଦ କରୁଥିବା ଯୁଗଳ ଦତ୍ତ ରବୀନ୍ଦ୍ରନାଥ ଠାକୁରଙ୍କ ଯୋଗାଯୋଗ, କାବୁଲିବାଲା ଓ ଅନ୍ୟାନ୍ୟ ଗଳ୍ପ, ଭୌତିକ ଗଳ୍ପ, ନୌକାଡୁବି, ଆଖିରବାଲି ଏବଂ ଚାରୁଲତା ଓ ଅନ୍ୟାନ୍ୟ ଗଳ୍ପ ଓଡ଼ିଆରେ ଅନୁବାଦ କରି ବିଶ୍ୱକବିଙ୍କ ସୃଷ୍ଟିକୁ ସେ ପହଞ୍ଚାଇଛନ୍ତି ଓଡ଼ିଆ ପାଠକଙ୍କଠାରେ। ସେହିପରି ଶଙ୍କରଙ୍କ ଘର ଭିତରେ ଘର, କେତେ ଅଜଣାର, ସୀମାବଦ୍ଧ, ଜନ ଅରଣ୍ୟ ଓ ଚୌରଙ୍ଗୀ, ତା ଛଡ଼ା ସମରେଶ ମଜୁମଦାରଙ୍କ ବର୍ଷାରେ ଭିଜିବାର ବୟସ, କାଳପୁରୁଷ, କାଳବେଳ ଓ ଗର୍ଭଧାରିଣୀ ସମେତ ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟ ଓ ସୁନୀଲ ଗଙ୍ଗୋପାଧ୍ୟାୟ ପ୍ରମୁଖଙ୍କ ବହୁ ଉପନ୍ୟାସର ଓଡ଼ିଆ ଅନୁବାଦ ତାଙ୍କ ସାଧନାମୟ ଜୀବନର ଅମ୍ଳାନ ସୃଷ୍ଟି ସମ୍ଭାର। ପୁଣି ଓଡ଼ିଆରୁ ବଙ୍ଗଳାକୁ ମଧ୍ୟ ଅନୁବାଦ କରି ସେ ପାଠକୀୟ ପ୍ରଶଂସା ଲାଭ କରିଛନ୍ତି। ଓଡ଼ିଶା ନିର୍ବାଚିତ ଗଳ୍ପ ବୋଲି ଗୋଟେ ବହି, ଯେଉଁଠିକି ଓଡ଼ିଶାର 18 ଲେଖକଙ୍କର ଓଡ଼ିଆ ଗଳ୍ପକୁ ବଙ୍ଗଳା କରାଯାଇଛି। ମୋର ଜଣେ ବନ୍ଧୁ ମୋତେ ହେଲ୍ପ କରିଥିଲେ, ସେ କରିଥିଲେ, ମୁଁ କରିଥିଲି। ସେଇଟା କଲିକତାର ଦେଜ୍ ପବ୍ଲିକେସନ୍, ଯେ ବିଗେଷ୍ଟ ପବ୍ଲିସର୍ ଅଫ୍ ୱେଷ୍ଟବେଙ୍ଗଲ, ସେ ତାକୁ ଛପେଇଛନ୍ତି। ତା'ପରେ ଗଣେଶ୍ୱର ମିଶ୍ରଙ୍କର ଗୋଟେ ବହି ମୁଁ ତାଙ୍କର ବିଲାତରେ ବାବୁ ଓ ପପୁ, ସେଟାକୁ କରିକି ମୌଚାକ ବୋଲି ଗୋଟେ ପତ୍ରିକା ବାହାରେ ବଙ୍ଗଳାର ପିଲାଙ୍କ ପାଇଁ, ସେଠାରେ କଣ୍ଟିନ୍ୟୁ 4 ସଂଖ୍ୟାରେ ବାହାରିଥିଲା। ତା ଛଡ଼ା ମୁଁ ବଙ୍ଗଳା କବିତା ବି ଲେଖିଛି, ମୋ ପତ୍ରିକାରେ ମଧ୍ୟ ବଙ୍ଗଳା ପତ୍ରିକାରେ ମଧ୍ୟ ମୋର କବିତା ବାହାରିଛି। ଏଇ କିଛି ବର୍ଷ ମଧ୍ୟରେ ବାଂଲାଦେଶୀ ଔପନ୍ୟାସିକା ତସ୍ଲିମା ନସରିନ୍ଙ୍କ ସମ୍ପର୍କରେ ଆସି ଯୁଗଳ ଅନୁବାଦ ସାହିତ୍ୟକୁ ଦେଇଛନ୍ତି ଆଉ କିଛି ନୂଆ ସୃଷ୍ଟି। ତସ୍ଲିମାଙ୍କ ମୁଁ ଭଲ ନାହିଁ ତୁମେ ଭଲ ଥାଅ ପ୍ରିୟ ଦେଶ, ଫରାସୀ ପ୍ରେମିକ, ଦ୍ୱିଖଣ୍ଡିତ ଓ ସେହିସବୁ ଅନ୍ଧକାର ପ୍ରବୃତ୍ତି ବହିଗୁଡ଼ିକ ଅନୁବାଦ କରି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି ଯୁଗଳ। ତସ୍ଲିମାଙ୍କୁ ପଢ଼ିବାର ସୁଯୋଗ ସୃଷ୍ଟି କରିଛନ୍ତି ଓଡ଼ିଆ ପାଠକଙ୍କଠାରେ। ତାଙ୍କ ପିଲାଦିନଠୁ ଆରମ୍ଭ କରିକି ତାଙ୍କର ଜୀବନୀ ମୁଁ ତାଙ୍କୁ ସେଇଗୁଡ଼ାକ ପଢ଼ି ତାଙ୍କୁ ପଚାରିଛି ଯେ ଆପଣ ତ ଚାକିରି କରିଥିଲେ, ଡାକ୍ତର ଥିଲେ, ବାହା ହେଇକି ତ ଆରମ୍ଭରେ ଥାନ୍ତେ, ଏଥିରୁ କାହିଁକି ପଶିଲେ? ଯେ ମୁଁ କ'ଣ କରିବି, ମୁଁ ଏଗୁଡ଼ା ସହିପାରିଲିନି, କିନ୍ତୁ ବାଧ୍ୟ ହେଇକରି ମୁଁ ଯେତେବେଳେ ଲେଖିଲି ସେତେବେଳେ ସରକାର ମୋତେ, ସରକାର ତ ମୌଳିବାଦ ସରକାର ସେତେବେଳେ ତାଙ୍କର, ସେମାନେ ମୋତେ ମାରିବା ପାଇଁ ଚେଷ୍ଟା କଲେ। ଆଲୁଅ ନାହିଁ, ପବନ ନାହିଁ, ପିଇବା ପାଇଁ ପାଣି ନାହିଁ,
ରାତିରେ ଟିକେ ପଙ୍ଖା ଟିକେ ଦର୍ଦ ଝାଳ ଗଡ଼ିଯାଉଥିବ ପଙ୍ଖା ଟିକେ ନାହିଁ, ମୁଁ କାହାକୁ ଝରକା ଖୋଲିପାରେନି, ଏଇସବୁ ଗୁଡ଼ାକ ଯନ୍ତ୍ରଣା ଯେତେବେଳେ ମୁଁ ତାଙ୍କୁ ପଢ଼ିଲି ମୋର ଭାରି ଦୁଃଖ ଲାଗିଲା। ମୁଁ ଆରେ ଏ ଲୋକ ଝିଅଟି କେତେ ବୟସ, ତାକୁ ମାତ୍ର 45 ଇୟର୍ସ ବର୍ତ୍ତମାନ, ତାକୁ ଏତେ ଦୁଃଖ ଲାଗିଲା। ମୁଁ ଭାବିଲି ଯେ ଏଗୁଡ଼ାକୁ ମୁଁ ଅନୁବାଦ କରିବି। ବୟସ ଉଚ୍ଚତାର ବହି ଭିତରେ ଶବ୍ଦ ଗୁନ୍ଥୁଥିବା ଶିଳ୍ପୀଟିଏ ଯୁଗଳ ଦତ୍ତ, ସାହିତ୍ୟ ପାଗଳ ମଣିଷଟିଏ ସେ। ଅନୁବାଦ ସାହିତ୍ୟର କଥା ଉଠିଲେ କି ଅନୁବାଦ ସାହିତ୍ୟ ଇତିହାସର ସୂଚୀପତ୍ର ଦେଖିଲେ ସାମ୍ନାକୁ ଚାଲି ଆସନ୍ତି ଯୁଗଳ ଦତ୍ତ। କେତେ ବଡ଼ ବଡ଼ ସାହିତ୍ୟିକଙ୍କ ସୃଷ୍ଟିକୁ ଅନୁବାଦ କରି ନିଜ ବହି ଥାକରେ ସେ ସଜାଡ଼ି ରଖିଛନ୍ତି। ଏସବୁ ଦେଖିଲେ ଅସରା ଖୁସିରେ ଭରିଯାଏ ତାଙ୍କର ମନ। କଲିକତା ବହି ମେଳା ହୁଏ, ମୁଁ ସେତେବେଳକୁ ଯାଏ ତାଙ୍କ ଘରକୁ ସକାଳେ ପଳାଏ। ସମରେଶ ମଜୁମଦାର, ବିମଳ ମିତ୍ର, ଆଶାପୂର୍ଣ୍ଣା ଦେବୀ ଥିଲେ, ତାପରେ ଥିଲେ ଆମର ନିମାଇ ଭଟ୍ଟାଚାର୍ଯ୍ୟ, ଏ ସମସ୍ତଙ୍କ ସହିତ ମୁଁ ତାଙ୍କ ବହି ସବୁ କରିଛି। ତେଣୁ ତାଙ୍କ ପାଖକୁ ପଳାଏ। ଆଉ ମୋର ଗୋଟେ ଏତେ ଭଲ ଲାଗିଲା, ଅନୁଭୂତି ଆସିଲା ଯେ ସମସ୍ତଙ୍କର ଏତେ ଚମତ୍କାର ବହିକୁ ମୁଁ ମୋତେ ଓଡ଼ିଆ ଭାଷାରେ ଆଣିକି ସାହିତ୍ୟକୁ ସମୃଦ୍ଧ କରିବି, ବୋଧେ ମୋ ଜୀବନ ଗୋଟେ ବଡ଼ କାମ କରିବି। ଯିଏ ଯୁଗଳ ଦତ୍ତଙ୍କ ଲେଖା ପଢ଼ିଛି ସେ ଏକବାର ହଜିଯାଇଛି ତାଙ୍କର ସୃଷ୍ଟିରେ। ତାଙ୍କର ଭାଷା ବାନ୍ଧି ରଖିଛି ଅନେକ ପାଠକଙ୍କ ହୃଦୟକୁ। ତେବେ ଅନେକ ଅନୁବାଦ କରିଥିଲେ ମଧ୍ୟ ବିମଳ ମିତ୍ରଙ୍କ ସର୍ବାଧିକ 29 ଖଣ୍ଡ ଉପନ୍ୟାସକୁ ଓଡ଼ିଆରେ ଅନୁବାଦ କରି ସେ ଯେଉଁ ଆତ୍ମତୃପ୍ତି ପାଇଛନ୍ତି ତାହା ତାଙ୍କ ପାଇଁ ଖୁବ୍ ସ୍ମରଣୀୟ। ବିମଳ ମିତ୍ର ହିଁ ମୋତେ ଅନୁବାଦ ସାହିତ୍ୟରେ ପ୍ରତିଷ୍ଠା କରିଛନ୍ତି ବୋଲି ମୁଁ ଅନୁଭବ କରେ। କାହିଁକି ନା ଆଜି ପର୍ଯ୍ୟନ୍ତ ତାଙ୍କର 30 କୋଟି ନୋଭେଲ ମୁଁ ଅନୁବାଦ କଲିଣି, ତଥାପି ପାଠକ ଖୋଜୁଛନ୍ତି। ତାଙ୍କର ମୁଁ 60 କୋଟି ଗଳ୍ପ ବି ଅନୁବାଦ କରିଛି, ତଥାପି ଏପର୍ଯ୍ୟନ୍ତ ଲୋକ ଖୋଜୁଛନ୍ତି ଯେ ଆଉ କ'ଣ ଉପନ୍ୟାସ ଅଛି ଆମକୁ ଖଣ୍ଡେ ଦିଅନ୍ତୁ। ଗାଳ୍ପିକ କି ଔପନ୍ୟାସିକ ଭାବେ ଯୁଗଳ ଦତ୍ତଙ୍କୁ ଯେଉଁମାନେ ଜାଣିଥିବେ ସେମାନେ ହୁଏତ ଜାଣିନଥିବେ ଯେ ସେ ଜଣେ ରୋମାଣ୍ଟିକ କବି ଆଉ ଚିତ୍ରଶିଳ୍ପୀ ମଧ୍ୟ। ସେତେବେଳେ ସମୟରେ ଆସନ୍ତାକାଲି ଓ ଶୁଭଶଙ୍କ ପ୍ରଭୃତି କେତେକ ପତ୍ରିକାର ସେ ପ୍ରଚ୍ଛଦ ଓ ପୃଷ୍ଠାଙ୍କନ କରିଛନ୍ତି। ଏହା ବ୍ୟତୀତ ଅଟୋଗ୍ରାଫ ସଂଗ୍ରହ କରି ସେ ଦେଶ ଓ ରାଜ୍ୟର ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ହସ୍ତାକ୍ଷରକୁ ଖୁବ୍ ଯତ୍ନରେ ସାଇତି ରଖିଛନ୍ତି। ଏମିତିକି ନେହେରୁଙ୍କ ସହ ତାଙ୍କର ଅନୁଭୂତି ଖୁବ୍ ସ୍ମରଣୀୟ। ଜବାହରଲାଲ ଦେଉଛନ୍ତି ଭାଷଣ ଦେଲେ, ମମତା ବସିଛନ୍ତି ମୋ ଉପରକୁ ଉଠିଲେ, ଫଟୋ ନେଉଛି। ସେବେଳେ ଫଟୋଗ୍ରାଫର କିଏ ଗୋଟେ ଆସେ ପ୍ରେସ୍ବାଲା ହେଇଥିବ, ମାନେ ସାହସ ମୋର କରି ଉଠିଗଲି। ଉଠିଯାଇକି ମମତାଙ୍କୁ ପିଲାଦିନ ମୁଁ ଟିକେ ଚିହ୍ନିଥିଲି, ମୁଁ ତ ଚୁପି ପଚାରିଲି ବୋଲି, ସାର୍ ଟିକେ ଅଟୋଗ୍ରାଫ ନେବି ନା ମୋତେ କ'ଣ ପଚାରୁଛ, ତୁମେ ତ ନେଇନେବ ମୋତେ କ'ଣ ପଚାରୁଛ, ମୋର ସାହସଟା ବଢ଼ିଗଲା। ବୋଲେ ମମତା କହିଲାନି ଆଉ କୌଣସି, ଜବାହରଲାଲ ଏମିତି ଲେକ୍ଚର ସରିଗଲା ଓଲେଇ ଆସି ମୁଁ ସାଙ୍ଗେ ସାଙ୍ଗେ ଗୋଟେ କଲମ କାଢ଼ିକିରି ମୋର ସାଙ୍ଗ ପାଖକୁ ଗୋଟେ ନେଇଥିଲି ପାର୍କର କଲମ ଚଣ୍ଡାଳ, ସେ ତାର କଲମଟା ଯେ ଲିକ୍ ହେଉଛି ଆମର ଜଳ ଥିଲା। ଜଲାଲଙ୍କୁ ପଢ଼େଇଦେଲି, ଅଟୋଗ୍ରାଫ ସେ ଧରି ପକାଇଲେ, ଦସ୍ତଖତ କରିଦେଲେ ନାଟକୁ ଜଲାଲ ନେହେରୁ କରି ଦେଖିଲା ତ ମଝି ଆଙ୍ଗୁଠିରେ କାଳି ଲାଗିଯାଇଛି, ମୁଁ ତ ପ୍ରାଣ ଛାଡ଼ିଗଲା ଆଉ। ମୁଁ ହଠାତ୍ ରୁମାଲଟାକୁ କାଢ଼ି ପକାଇ ମଝିରେ ପଢ଼େଇଦେଲି, ମୁଁ କହିଲି ସାର୍ ଏକ୍ସକ୍ୟୁଜ୍ ମି, ସେ କିଛି କହିଲାନି, ମୁଣ୍ଡରେ ହାତଟାକୁ ପୋଛି ପୋଛିକି ପଛପଟେ ଓହ୍ଲେଇ ଆସିଲା କହିଲେ କହି ବାତ୍ରେ କହି ବାତ୍ରେ। ଆଜି ପ୍ରିୟ ସଖୀ ଜୀବନ ବୀଣାର ଛିଡ଼ିଛି ତାର, ଫୋପାଡ଼ି ଦେଇଛ ଧୂଳି ପରେ ପୁଣି ଭାବିଛ ପର, ବୀଣା ତନ୍ତ୍ରୀରେ ନଫୁଟ ଇଆଉ ମୋହନ ରାଗ, କୋମଳ ହାତର ପରସ ନାହିଁ ଗୋ ନାହିଁ ସରାଗ। ଜୀବନର ଅତିକ୍ରାନ୍ତ କଞ୍ଚା ବୟସରେ ବିତାଇଥିବା ଦିନଗୁଡ଼ିକୁ ନେଇ ଏହି କବିତାର ସ୍ୱର ସେ ଛାଡ଼ି ଆସିଥିବା ଅତୀତକୁ ପୁଣି ମନେ ପକାଇ ଦିଏ। ସେଦିନ ନାହିଁ ସିନା, ହେଲେ ନିଜ ଭିତରେ ସବୁଜ ମନଟିଏ ନେଇ ନିଜ ପରିବାରରେ ସେ ଖୁସି ବାଣ୍ଟି ଚାଲିଛନ୍ତି।
ପୁଅ ଝିଅ ବୋହୂ ଓ ନାତିର ସଂସାରରେ ସେ ସମସ୍ତଙ୍କ ସୁଖ ଦୁଃଖରେ ନିଜକୁ ସାମିଲ କରିଛନ୍ତି। ସଂଘର୍ଷ ହିଁ ତ ସ୍ୱପ୍ନ ଆଣେ ସର୍ଜନାର। ଚାହୁଁଛି ଆଉ କିଛି ଭଲ ବହି ଯଦି କରିପାରନ୍ତି ପାଠକ ପଢ଼ିପାରନ୍ତେ ଏଇ ଆଶା ନେଇକି ମୁଁ ଚାଲିଛି। ଜାଣିଲା ମୁଁ ପାଠକମାନଙ୍କ କ'ଣ କେଉଁ ଭଲ ବହି ଦେଇପାରିବି ସେଇଟା ଖାଲି ଭାବୁଛି। ଜଣେ ଲେଖକ ଭାବେ ସୃଜନଶୀଳତାର ସବୁ ଶ୍ରେୟ ସେ ଈଶ୍ୱରଙ୍କୁ ହିଁ ଦେଇଛନ୍ତି। ପାଇବାରେ ନୁହେଁ ତ୍ୟାଗରେ ହିଁ ଥାଏ ମଣିଷପଣିଆର ଭାବ। ଓଡ଼ିଆ ସାହିତ୍ୟରେ କ'ଣ ପାଇଛନ୍ତି କ'ଣ ନ ପାଇଛନ୍ତି ତାର ହିସାବ ରଖିନାହାନ୍ତି, ହେଲେ ନିଜସ୍ୱ ସାଧନାରୁ କେବେ ହଟିଯାଇନାହାନ୍ତି। ସମସ୍ତଙ୍କ ତୁଣ୍ଡରେ ସେ ପାଲଟି ଯାଇଛନ୍ତି ଶ୍ରଦ୍ଧାଳୁ ନାଁଟିଏ ଯୁଗଳ ଦତ୍ତ। ତାଙ୍କର ସାହିତ୍ୟ ପ୍ରତି ଯେଉଁ ଅଙ୍ଗୀକାରବଦ୍ଧତା ଆଉ ଏମିତି ମମତା ମୁଁ କୌଣସି ସାହିତ୍ୟିକଙ୍କ ପାଖରେ ଦେଖିନାହିଁ। ବହୁତ ଭଲ ଏବଂ ବହୁତ ମାନେ ସଚ୍ଚୋଟ ବର୍ତ୍ତମାନ ମାନେ ବର୍ତ୍ତମାନ ଯୁଗରେ ତାଙ୍କ ଭଳିଆ ଲୋକ ମିଳିବା ବହୁତ କଷ୍ଟ। ତାଙ୍କୁ ଆଉ ଆମେ କାହା ସହିତ ତୁଳନା କରିବୁ? ଲେଖକ ଅଛନ୍ତି, ତାଙ୍କର ଏକ୍ସପ୍ରେସନ୍ ଅଛି, ସେମାନେ ବି ଇଏ କରୁଛନ୍ତି, କିନ୍ତୁ ଆଙ୍କ ଲେଖାଲେଖି ବା ମୁଁ ଯେତିକିଟା ମୋର ଜ୍ଞାନ ମୁଁ ଆଙ୍କୁ କହିବି ଆକ୍ଚୁଆଲି ହି ଇଜ୍ ପ୍ରେଜ୍ ୱାର୍ଦି। ଗଡ଼ି ଚାଲିଛି ସମୟ, ବଢ଼ି ଚାଲିଛି ବୟସ, ଦୁଃଖ ଦୁର୍ଦିନ ଓ ସଂଘର୍ଷ ଭିତରେ ଜୀବନ ପାହାଚର ସିଡ଼ି ଚଢ଼ି ସେ ଆଗକୁ ଚାଲିଛନ୍ତି। କେବେ ବୁଡ଼ିଛନ୍ତି ଭାବନାରେ ତ କେବେ ଉଡ଼ିଛନ୍ତି ସ୍ୱପ୍ନରେ, ଆଉ କେବେ ଛାଡ଼ି ଆସିଥିବା ଅତୀତକୁ ପୁଣି ସାଉଁଟି ରୋମାନ୍ତିତ ହୋଇଛନ୍ତି ନିଜକୁ ନିଜେ, ହେଲେ ମୁକୁଳି ପାରିନାହାନ୍ତି ସାହିତ୍ୟ ସଂସାରର ମୋହରୁ। ଭାଷାରୁ ଭାଷାକୁ ତୁମେ ତ ଯୋଡ଼ିଛ ସୃଜନର ସେତୁଟିଏ, କୋମଳ ହାତର ପରଶ ଛୁଆଁଇ ହଜିଛ ସୃଷ୍ଟିର ମୋହେ, ଧୂଳିରୁ ସାଉଁଟି ଯୋଡ଼ିଛ ସ୍ରଷ୍ଟା ହେ, ଜୀବନ ପିଣାର ତାର ଅବସାଦ ନାହିଁ ତଥାପି ଶୁଭୁଛି ମୋହନ ରାଗର ସୁର।